Digital partner Sri Gurukulam, an English medium school, admission open from nursery to standard 9, Rath Road, Old Town, Bhubaneswar. अरे आर पण कोण हला ए सब होबर कारण दिला जाने खुश रे नाही काय जी एते पार्टी काही होची कोण हिची त मन कर आपण माने व्यस्त होंतुनी किछी भी असुविधा होबनी असुविधा त हलाणी घरे निया लागि जाउची बाटरे साप गडौची भातांडी रु बिछा मारुची ए सब बंद करंतु मा ତ୍ରିଲୋଚନୀ କ'ଣ ହେଉଛି କେମିତି ହେଉଛି ଆଉ କାହିଁକି ହେଉଛି ଜାଣିପାରୁନୁ ନା ଏବେ ଜାଣିବୁ ରହ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଟିକେ ଧୈର୍ଯ୍ୟ ଧରନ୍ତୁ ଟିକେ ଶାନ୍ତ ତ ହେଇଯାଆନ୍ତୁ ଏମିତି ଆପଣମାନେ ହୋ ହଲ୍ଲା କଲେ ତ୍ରିଲୋଚନୀ କ'ଣ କରିବେ ଆପଣମାନେ ହୋ ହଲ୍ଲା ବନ୍ଦ କରନ୍ତୁ ଶାନ୍ତି ରଖନ୍ତୁ ତ୍ରିଲୋଚନୀଙ୍କ ଉପରେ ଭରସା ରଖନ୍ତୁ ସବୁକିଛି ଠିକ୍ ହେଇଯିବ ସବୁକିଛି ଠିକ୍ ହେଇଯିବ ହେ ମା ତାରିଣୀ ଏସବୁ ହଉଛି କ'ଣ ମୋତେ କୁହ ମା ଅସୁବିଧା କ'ଣ ହେଇଛି ଏବେ ଇଏ କହିବ କ'ଣ ହେଇଛି ଆରେ ଆର ପୁଣି କ'ଣ ହେଲା ଏ ସବୁ ହେବାର କାରଣ ତ୍ରିଲୋଚନୀ ଖୁସିରେ ନାହିଁ ନିଜ ଘରେ ସେ ଖୁସିରେ ନାହିଁ ଏ ଘରର ଅନ୍ୟମାନେ ତ୍ରିଲୋଚନୀକୁ ନିଜ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି ତାକୁ କେହି ଭଲ ପାଆନ୍ତିନି କେବଳ କେବଳ ଭଲ ପାଇବାର ଚଳନା କରନ୍ତି ଏ ସ୍ତ୍ରୀ ଲୋକ ତ ମୋତେ ହିଁ ଦୋଷ ଦେଉଛି ଇଏ ଏମିତି କାହିଁକି କହୁଛି ତ୍ରିଲୋଚନୀ ମୋ ଝିଅ ସିଏ ଯେହେତୁ ଖୁସିରେ ନାହିଁ ଗାଁ ଲୋକମାନେ କଷ୍ଟ ପାଉ କେହି ଶାନ୍ତିରେ ରହିପାରିବନି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍